ପ୍ରଯୋଜକ ନିର୍ଦ୍ଦେଶକମାନେ ବର୍ତ୍ତମାନ ହେଉଛି ଲଢ଼େଇ ହେଉଛି ଓଡ଼ିଆ ସିନେମା ପାଇଁ ଲଢ଼େଇ ହେଉଛି ଓଡ଼ିଆ ସିନେମାରେ କାର୍ଯ୍ୟରତ ଥିବା ସମସ୍ତ ଟେକ୍ନିସିଆନଙ୍କର ସ୍ୱାଭିମାନ ପାଇଁ କେବଳ ଦାବି ନୁହେଁ ଏବଂ ତା ସହିତ ଆମେ ଚେଷ୍ଟା କରିବୁ ଯେ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ଭଲ ପାଇବା ଆମକୁ କେମିତି ମିଳିବ ଏବଂ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଧାରା ଯେଉଁ ପ୍ରସେସ୍ ଦରକାର ସେଥିରେ ଯେଉଁ ସୁଧାର ଆଣିବା ଦରକାର ବର୍ତ୍ତମାନ ସମୟରେ ସେଥିପାଇଁ ଆମର ଏହି ଆନ୍ଦୋଳନ ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଓଡ଼ିଆ ସିନେମାକୁ ନ୍ୟାୟ ମିଳିବ ବାପୁଦିନ ଆଶା ଅଛି କି ଏଇ ଡିମାଣ୍ଡ ଯଦି ଅହରତ ଧାରଣା ଡିମାଣ୍ଡ ସରକାର ବ୍ୟାପକ ପ୍ରୟୋଗ କଲେ ଡାକିଲେ ପ୍ରଭୁ ଜଗନ୍ନାଥ ବି ଶୁଣନ୍ତି ତେଣୁ ଆମର ଯେଉଁ ଯାହା ବି ରହିଛି ଆମ ମାନେ ସିନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ଟେକ୍ନିସିଆନ୍ସ ମାନଙ୍କର ଭଲ ପାଇଁ ହେଇଛି ସବୁ କଳାକାରମାନଙ୍କ ପାଇଁ ହେଇଛି ସବୁ ପ୍ରଯୋଜକମାନଙ୍କ ପାଇଁ କଥା ଉଠିଛି ସବୁ ନିର୍ଦ୍ଦେଶକମାନଙ୍କ ପାଇଁ ଉଠିଛି ତେଣୁ ସମସ୍ତଙ୍କ କଥା ଯେତେବେଳେ ଉଠିଛି ଇଣ୍ଡିଭିଜୁଆଲି ଆମେ ଦେଖୁଛୁ ସମସ୍ତଙ୍କର ନିଶ୍ଚିତ ଭାବରେ ତାଙ୍କ ପରିବାରର ସ୍ୱାର୍ଥ ରହିଛି ଏବଂ ତା ସହିତ ଦର୍ଶକମାନେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ଯେମିତି ଓଡ଼ିଆ ସିନେମା ସେମାନେ କେମିତି ଓଡ଼ିଆ ସିନେମାକୁ ନେଇକି ଗର୍ବ କରିବେ ଏବଂ ଓଡ଼ିଆ ସିନେମାକୁ ନେଇ ସେମାନେ ବାହାରକୁ ପହଞ୍ଚେଇବେ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ସେପାଇଁ ଯେଉଁ ତାଙ୍କ ପାଖରେ ପ୍ରଥମେ ପହଞ୍ଚିବା ଦରକାର ସେଇ ଯେଉଁ ପ୍ରୟାସକୁ ଆମେ ବର୍ତ୍ତମାନ ଯେଉଁ ପାଇଁ ଆମେ ଆନ୍ଦୋଳନ କରୁଛୁ ଆଶା ବିଶ୍ୱାସ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଆମକୁ ଗ୍ରୀନ୍ ସିଗ୍ନାଲ୍ ମିଳିବ।